ମୁଁ ଅଛି ବର୍ତ୍ତମାନ ଟନେଲ ସମ୍ମୁଖରେ, କିନ୍ତୁ ଆମେ ଗୋଟେ ଅପଡେଟ୍ କହିପାରିବା ଯେ ସମସ୍ତ ଦର୍ଶକଙ୍କୁ, ଯେଉଁ ସାରା ଦେଶ ଦେଖୁଛନ୍ତି ଖବରକୁ, ଯେ ଯେଉଁ ଗତକାଲି ଯେଉଁ ଅଗର ମେସିନ୍କୁ ଫେଲୁଅର୍ ହେଇଥିଲା, କାରଣ ଯେତେବେଳେ କି ଯେଉଁ 800 mm ପାଇପ୍ ଭିତରେ ଅଗର ମେସିନ୍ ଚାଲୁଥିଲା, ଖୁବ୍ ଶୀଘ୍ର ଉଦ୍ଧାର କରାଯିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ ସୂଚନା ଦିଆଯାଇଥିଲା, ଏବଂ ଯେତେବେଳେ ଆଜି ମଧ୍ୟରାତ୍ରି କଥା କୁହାଯାଉଥିଲା କି ମଧ୍ୟରାତ୍ରିରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇପାରେ, କିନ୍ତୁ ଯେହେତୁ ମେସିନ୍ଟି ଫେଲୁଅର୍ ହେଲା ଏବଂ ମେସିନ୍ ସାମ୍ନାରେ ଯେହେତୁ ବଡ଼ ବଡ଼ ଲୁହାର ପାଇପ୍ ଆସିଲା, ତେଣୁ ଏନ୍ଡିଆର୍ଏଫ୍ ଟିମ୍ ତାକୁ କଟିଂ କରିବାର ଟିକେ ଟାଇମ୍ ନେଲେ, ସେହି ଦୃଷ୍ଟିରୁ ହୁଏତ ମଧ୍ୟରାତ୍ରିରେ ଅସଫଳ ହେଲେ, କିନ୍ତୁ ଆଶା କରାଯାଉଛି ସକାଳୁ, ଯାହା ଆମେ ଅପରେସନ୍ ଚାଲିଛି କଣ୍ଟିନ୍ୟୁ, ଆଉ କିଛି ଘଣ୍ଟା ମଧ୍ୟରେ ସମସ୍ତଙ୍କୁ ଉଦ୍ଧାର କରାଯିବ, ଆଉ ଆଜି ଭୋରୁ ଏଇ ଅଗର ମେସିନ୍କୁ ପୁଣି ଥରେ ରିପେୟାର କରାଯାଇ ପୁଣି ଥରେ ମେସିନ୍ କାର୍ଯ୍ୟ କରାଯାଉଛି, ଏବଂ ଆଉ କିଛି ଘଣ୍ଟାର ବ୍ୟବଧାନ ଭିତରେ ସମସ୍ତ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବାର ସମ୍ଭାବନା ଅଛି, ସେଥିପାଇଁ ଜୋରଦାର ପ୍ରୟାସ କରାଯାଉଛି। ମୁଁ ଟନେଲ ସମ୍ମୁଖର ଦୃଶ୍ୟ ଆପଣଙ୍କୁ ଦେଖେଇବି, ଆପଣ ଦେଖୁଛନ୍ତି ମୁଁ ଅଛି ଟନେଲ ସମ୍ମୁଖରେ, ଯେତେବେଳେ କି ଏ ସମ୍ମୁଖ ଦ୍ୱାରରେ ଅପରେସନ ଜୋରଦାର ଚାଲିଛି, ଏବଂ ଆମେ ଗତ ରାତିରେ ଯେହେତୁ ସମସ୍ତଙ୍କର ଆଶା ଥିଲା କି ଗତ ରାତିରେ ହିଁ ଏଇ ଶ୍ରମିକମାନଙ୍କୁ ବାହାରକୁ ଅଣାଯାଇପାରେ, କିନ୍ତୁ ଯେହେତୁ ସଫଳ ହେଇନି ଅପରେସନ, ଆଜି ସକାଳୁ ସେଟା ଅପରେସନ ଜୋରଦାର ଚାଲିଛି। ଗତ ରାତିର ଯେଉଁ ଅଗର ମେସିନ୍ ଫେଲୁଅର୍ ପରେ ଆଜି ଭୋର 5ଟାରୁ ଅଗର ମେସିନ୍ କାର୍ଯ୍ୟ କରିଛି, ଏବଂ ସେଥିପାଇଁ ଅନ୍ୟାନ୍ୟ ମେସିନ୍ ମଧ୍ୟ କାର୍ଯ୍ୟ କରୁଛି, ଏବଂ ଶ୍ରମିକମାନଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ ବୋଲି ଆଶା ରହିଛି। ଏପଟରେ ଯେଉଁ ବାବା ବୋକନାଥଙ୍କ ମନ୍ଦିର କଥା କୁହାଯାଉଥିଲା କି ବାବା ବୋକନାଥଙ୍କର ମନ୍ଦିର ଯେତେବେଳେ ଆପଣ ଦେଖୁଛନ୍ତି ଟନେଲ ସମ୍ମୁଖରେ, ପୂଜାରୀ ବର୍ତ୍ତମାନ ସମୟରେ ସକାଳୁ ପୂଜା ଆରମ୍ଭ କରିସାରିଛନ୍ତି, ଯେ ବାବା ବୋକନାଥଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ତ ଶ୍ରମିକଙ୍କୁ କିଭଳି ଭାବେ ଉଦ୍ଧାର କରାଯାଉ, କାରଣ ଅନେକ ଯେହେତୁ ଆଜିକୁ 12 ଦିନ ହେଲାଣି, ତେଣୁ ସମସ୍ତ ଯେଉଁ ଏଜେନ୍ସି ମାନେ କାର୍ଯ୍ୟ କରୁଛନ୍ତି, ଯେଉଁ ପୋଲିସ ବିଭାଗ ମଧ୍ୟ କାର୍ଯ୍ୟ କରୁଛନ୍ତି, ଏବଂ ଯେଉଁ ଉଦ୍ଧାରକାରୀ ଦଳ ବିଶେଷ ଭାବେ ଏନ୍ଡିଆର୍ଏଫ୍ କାର୍ଯ୍ୟ କରୁଛନ୍ତି, କିଭଳି ଭାବେ ଶ୍ରମିକମାନଙ୍କୁ ସଠିକ୍ ଭାବେ ବାହାରକୁ ନେଇ ଆସନ୍ତୁ, ସେଥିପାଇଁ ପୂଜାରୀ ମଧ୍ୟ ସକାଳୁ ପ୍ରାର୍ଥନା କରୁଛନ୍ତି। ମହାଦେବଙ୍କ ପୂଜା ସବୁଦିନ ହେଉଛି, କାରଣ ଏଇ ଯେଉଁ ମନ୍ଦିର ଆଉ ଏଇ ଟନେଲ କାର୍ଯ୍ୟ, ଏହାର ଭିତରେ ଗୋଟେ ଏ ମନ୍ଦିରକୁ ନେଇ ଯେଉଁ ଗୋଟେ ମାନେ ବଡ଼ କାହାଣୀ ଅଛି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଥିଲା, ଆଉ ସେଥିପାଇଁ ଯେ ଯାହା ବି କାର୍ଯ୍ୟ ହେଉଛି, ପ୍ରଥମେ ବାବା ବୋକନାଥଙ୍କୁ ପ୍ରଣାମ କରି ବା ବାବା ବୋକନାଥଙ୍କୁ ଆଶୀର୍ବାଦ ନେଇ ଏ ସମସ୍ତ ଉଦ୍ଧାର କାର୍ଯ୍ୟ ହେଉଛି, କାରଣ ଆପଣ ଜାଣିଥିଲେ ଯେତେବେଳେ ପୂର୍ବରୁ ଆମେ ଭିଜୁଆଲ ଦେଖାଇଥିଲୁ, ଯେତେବେଳେ ଅଷ୍ଟ୍ରେଲିଆରୁ ଟନେଲ ଏକ୍ସପର୍ଟ ଆସିଥିଲେ, ସେ ମଧ୍ୟ ଆସି ପ୍ରଥମେ ବାବା ବୋକନାଥଙ୍କୁ ପ୍ରଣାମ କରିକି ପୁଣି ସେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଥିଲେ। ଆଉ ଏବେର ସେହି ଚିତ୍ର, ଯେତେବେଳେ କି ଉଦ୍ଧାରର ସମୟ ଆସୁଛି, ଉଦ୍ଧାରର ସମୟ ନିକଟ ହେଉଛି, ସେହି ସମୟରେ ବାବା ବୋକନାଥଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି, ମନ୍ଦିରର ପୂଜାରୀ ଆସି କଣ୍ଟିନ୍ୟୁଅସ୍ଲି ଅଧଘଣ୍ଟା ଧରି ଏଠାରେ ପୂଜା କରୁଛନ୍ତି, ଯେ ଆଉ ପ୍ରାର୍ଥନା କରୁଛନ୍ତି ବାବା ବୋକନାଥଙ୍କୁ ଯେ ଖୁବ୍ ଶୀଘ୍ର ଏ ସମସ୍ତ ଶ୍ରମିକମାନଙ୍କୁ ଉଦ୍ଧାର କରନ୍ତୁ, ଏବଂ ସମସ୍ତ ଶ୍ରମିକମାନଙ୍କୁ ଉଦ୍ଧାର ପରେ ସେମାନଙ୍କୁ ଚିକିତ୍ସା କରାଯାଇ ଏବଂ ହସ୍ପିଟାଲକୁ ନିଆଯିବ। ଟନେଲରୁ ପାଖାପାଖି 27 କିଲୋମିଟର ଦୂର ସିଟି ହସ୍ପିଟାଲ ଅଛି, ଯେଉଁ ସିଟି ହସ୍ପିଟାଲରେ ପ୍ରଥମେ ସମସ୍ତ ଶ୍ରମିକମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯିବ, ଏବଂ ଯଦି କୌଣସି ଶ୍ରମିକ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ନ୍ତି, ତାଙ୍କୁ ମଧ୍ୟ ଏଠାରେ ଏକ ଟେମ୍ପରାରୀ ହସ୍ପିଟାଲ କରାଯାଇଛି ଟନେଲ ନିକଟରେ, ସେଠାରେ ମଧ୍ୟ ମେଡିକାଲ ଟିମ୍ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଚିକିତ୍ସା ଯୋଗାଇ ଦେବେ, ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଏମ୍ସ ନିଆଯିବ, ଋଷିକେଶ ଏମ୍ସ, ସେଠାରେ ଏକ ଡକ୍ଟର ଟିମ୍ ସମସ୍ତଙ୍କୁ ଚିକିତ୍ସା ଯୋଗାଇବେ, ଏବଂ ଖୁବ୍ ଶୀଘ୍ର ସମସ୍ତ ଶ୍ରମିକମାନଙ୍କୁ ସ୍ୱାସ୍ଥ୍ୟାବସ୍ଥାର ସୁଧାର ଅଣାଯିବ। ଯଦି ଆମେ ଏଇ ଆଉ କିଛି ଉଦ୍ଧାର କଥା କହିବା, ତାହେଲେ ଆମେ କହିପାରିବା ଯେ ଆଗାମୀ କିଛି ଘଣ୍ଟା ମଧ୍ୟରେ ନିଶ୍ଚିତ ଭାବେ ଏକ ଶୁଭ ଖବର ଆସିବ ସାରା ଦେଶବାସୀଙ୍କ ପାଇଁ। ଯେଉଁ ଆମ ରାଜ୍ୟରେ ମଧ୍ୟ ଓଡ଼ିଶାର 5 ଜଣ ଶ୍ରମିକ ଅଛନ୍ତି, ସେମାନଙ୍କ ପରିବାର ପାଇଁ, ତେଣୁ ଆମେ ଅପେକ୍ଷା କରି ରହିବା ଯେ କେତେ ଶୀଘ୍ର ଏ ସମସ୍ତ ଶ୍ରମିକମାନେ ଟନେଲ ବାହାରକୁ ଆସିବେ, ଏବଂ ସେ ଦୃଶ୍ୟ ଦେଖିବା ପାଇଁ ହୁଏତ ସାରା ଦେଶବାସୀ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି। ନିହାତି ଭାବରେ ମନୋଜ, ଯେମିତି ଆପଣ ଆଲୋଚନା କରୁଛନ୍ତି ଯେ ପୁରା ଦେଶବାସୀ ଅପେକ୍ଷା କରି ରହିଛନ୍ତି, ଏବଂ ଆମ ଓଡ଼ିଶାର ବି 5 ଶ୍ରମିକ ବର୍ତ୍ତମାନ ସେଠାରେ ଫସି ରହିଛନ୍ତି, କିନ୍ତୁ ଖୁବ୍ ଶୀଘ୍ର ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ଟନେଲ ନିକଟରେ ପହଞ୍ଚିଯିବେ ଏବଂ ସୁରକ୍ଷିତ ଭାବରେ 41 ଶ୍ରମିକଙ୍କୁ ସେମାନେ ଉଦ୍ଧାର କରିବେ ବୋଲି ସମସ୍ତଙ୍କର ଆଶା ରହିଛି। ଆପଣ ନଜର ରଖନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।